ନମସ୍କାର, ହର ହର ମହାଦେବ। ଦର୍ଶକ ବନ୍ଧୁ, ବର୍ଷ ନୂଆ ବର୍ଷ ଆରମ୍ଭ ହେବା ପାଇଁ ଆଉ ଅଳ୍ପ ଦିନ ରହିଛି। ତେଣୁ ଆପଣମାନେ ନିଶ୍ଚିତ ଜାଣିବା ପାଇଁ ଇଚ୍ଛୁକ ଥିବେ, 2026 ଆସୁଛି, ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ କ'ଣ କ'ଣ ଘଟିବା ପାଇଁ ଯାଉଛି। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିବା ପାଇଁ ଭୁଲିବେ ନାହିଁ। ବିଶେଷ କରି ମୁଁ କହି ରଖେ, ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ଯେଉଁ ବର୍ଷ ରହୁଛି, ଆପଣ ପାଇଁ ଶୁଭ ହିଁ ରହିବ। ତେଣୁ ଏଥିରେ କିଛି ଭାଙ୍ଗି ପଡ଼ିବାର ନାହିଁ, କିଛି ଅଧୈର୍ଯ୍ୟ ହେବାର ନାହିଁ। କିଛି ସାବଧାନତା ମଧ୍ୟ ଆପଣ ଅବଲମ୍ବନ କରିବେ। କିଛି ଉପାୟ ମଧ୍ୟ କହିବି, ତାକୁ ମଧ୍ୟ ଯଦି ଆପଣ ଫଲୋ କରିବେ, 2026 ଯେଉଁ ବର୍ଷଟି ରହୁଛି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭଲ ହିଁ ରହିବ, ଉତ୍ତମ ରହିବ। ପ୍ରଥମେ କହି ରଖେ, ମେଷରାଶି ବ୍ୟକ୍ତି ଯେଉଁମାନେ ରହିଲେ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ସବୁବେଳେ ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ। ଏବଂ ପ୍ରାୟତଃ ମେଷରାଶି ବ୍ୟକ୍ତି ଯେଉଁମାନେ ରହିଥାନ୍ତି, ଏମାନେ ନ୍ୟାୟବନ୍ତ ଏବଂ ସମାଜ ସେବାରେ ଯୋଡ଼ି ରହିଥାନ୍ତି, ଜନକଲ୍ୟାଣ କାର୍ଯ୍ୟ କରିଥାନ୍ତି। ହୃଦୟ ଏମାନଙ୍କୁ ବହୁତ ଖୋଲା ଏବଂ ଚତୁର ମଧ୍ୟ। ବୁଦ୍ଧି ବିବେକ ଖଟେଇ ମଧ୍ୟ ଏମାନେ ବହୁତ ଗୁଡ଼ିଏ କାର୍ଯ୍ୟ କରନ୍ତି। ସମାଜରେ ଏମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିଥାଏ। ଉଚ୍ଚ ପଦପଦବୀରେ ମଧ୍ୟ ଏମାନେ ରହିଥାନ୍ତି। ବିଶେଷ କରି ଏମାନେ ସରକାରୀ ଲାଇନରେ ଯଦି କାର୍ଯ୍ୟରତ କରନ୍ତି ବା ସରକାରୀ ତରଫରୁ କିଛି କାର୍ଯ୍ୟ କରନ୍ତି, ପ୍ରାୟତଃ ସଫଳତା ବେଶୀ ପାଇଥାନ୍ତି। ଏବଂ ଉପାୟ ମଧ୍ୟ ଭିଡ଼ିଓ ଶେଷରେ କହିବି। କିଛି ଗୁଡ଼ିକ ତାକୁ ଯଦି କରିବେ, ବର୍ଷଟି ଭଲ ଯିବ ଏବଂ ଜୀବନ ସାରା ଆପଣ ସୁଖ ଅନୁଭବ କରିବେ। 2026 ଯେଉଁ ବର୍ଷଟି ରହିଛି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ, ଆର୍ଥିକତା ଏବଂ ଧନ କ'ଣ ରହିବ? ଆପଣଙ୍କର ଆର୍ଥିକ ସମସ୍ୟା ଏବଂ ଧନ, ଆର୍ଥିକ ଦୃଷ୍ଟିକୋଣରୁ 2026 ଆପଣଙ୍କ ପାଇଁ ଭଲ ଅବସର ନେଇକରି ଆସିବ। କିଛି ଅଭାବ ଆପଣଙ୍କୁ ପରିଲକ୍ଷିତ ହେବ ନାହିଁ। ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ପ୍ରାୟତଃ ଧନ ଭଲ ସଞ୍ଚୟ କରିବେ। ବିଶେଷ କରି ବର୍ଷର ଯେଉଁ ପୂର୍ବ ଭାଗ, ମାନେ ପ୍ରଥମ ଭାଗ ଯେଉଁ ରହୁଛି, ଭଲ ରହିବ। ମାନେ ବର୍ଷ ଆରମ୍ଭରୁ ଯେଉଁ ମାସ ଗୁଡ଼ିକ ଆପଣଙ୍କ ପାଇଁ ରହିବ, ଇଏ ଅତି ଉତ୍ତମ ରହିବ ଏବଂ ମଝିରେ କିଛି ମାସ ଗୁଡ଼ିକ ଟିକେ ଖରାପ ହେଇପାରେ। ଏବଂ ବର୍ଷ ଶେଷ ଆଡ଼କୁ ମଧ୍ୟ ଆପଣଙ୍କ ପାଇଁ ଅଚାନକ ଲାଭର ସମ୍ଭାବନା ଦେଖାଯାଉଛି। ବିଭିନ୍ନ ସ୍ତରରୁ ଧନ ଆପଣଙ୍କ ପାଖକୁ ଆସିବାର ଦେଖାଯାଉଛି। କିନ୍ତୁ ଧନ ତ ଆପଣଙ୍କ ପାଖକୁ ଆସିବ, ଖର୍ଚ୍ଚାନ୍ତର ମଧ୍ୟ ପଡ଼ିପାରନ୍ତି। ତେଣୁ ଖର୍ଚ୍ଚକୁ ଆପଣଙ୍କୁ ଟିକେ ନିୟନ୍ତ୍ରଣ କରିବାର ଅଛି। ଅତ୍ୟଧିକ ଖର୍ଚ୍ଚାନ୍ତ, ଯେମିତିକି କିଛି ଆସବାବପତ୍ର ହେଲା, ସୌଖିନ ଜାତୀୟ ଜିନିଷ ହେଲା, ବା ଯେଉଁ ଜିନିଷ ଆପଣଙ୍କ ପାଇଁ ଜରୁରତ ନାହିଁ, ବା ଯେଉଁ ଜିନିଷ ଆପଣଙ୍କ ପାଇଁ କିଛି ଫାଲତୁରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଇଏ ଆପଣଙ୍କ ପାଇଁ ବିପଦ ହେଇପାରେ। କିନ୍ତୁ ପ୍ରାୟତଃ ଓଭରଅଲ୍ ଯଦି ଦେଖିବା, ବର୍ଷଟିରେ ମଧ୍ୟ ଧନର ପ୍ରାୟତଃ ସେତେ ଅଭାବ ଆପଣଙ୍କୁ ପରିଲକ୍ଷିତ ହେବ ନାହିଁ। ବିଶେଷ କରି ଆପଣ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ, ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। 2026ରେ ପ୍ଲାନିଂ କରନ୍ତୁ, କେଉଁ କ୍ଷେତ୍ରରେ, କେଉଁ ସେକ୍ଟରରେ ଆପଣ ଇନଭେଷ୍ଟମେଣ୍ଟ କଲେ ଅଧିକ ଲାଭ ପାଇବେ। ବିଶେଷ କରି ଆପଣ ପାଇଁ ବେନିଫିଟ୍ ଯେମିତିକି ସେୟାର ମାର୍କେଟ ହେଲା, ମ୍ୟୁଚୁଆଲ ଫଣ୍ଡ ହେଲା, SIP ହେଲା, ବ୍ୟାଙ୍କରେ FD ହେଲା, ବା ଏମିତି କିଛି ସିକ୍ୟୁର ଜିନିଷ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଗୋଲ୍ଡରେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଯାହାକି ଆପଣ ପାଇଁ ଅତି ଉତ୍ତମ ରହିବ। କ'ଣ ରହିବ ଆପଣଙ୍କର କ୍ୟାରିୟର ଓ ବ୍ୟବସାୟ? କ୍ୟାରିୟର ମାମଲାରେ ଟିକେ ଯେମିତି ଦେଖାଯାଉଛି, ସ୍ଥିରତା ଆଗକୁ ବଢ଼ିବା ସୁଯୋଗ ମିଳିବ। ଯଦି ଆପଣ ଚାକିରି କ୍ଷେତ୍ରରେ ରହିଛନ୍ତି, ଆପଣ ସ୍ଥାୟୀ ହେଇ ରହିବେ। ଯେଉଁ କ୍ଷେତ୍ରରେ ଅଛନ୍ତି, ଆପଣ ଚାକିରିରେ ସ୍ଥାୟୀ ହେଇକି ରହିବେ ଏବଂ ଧୀରେ ଧୀରେ ଆଗକୁ ବଢ଼ିବେ ଏବଂ ସଫଳତା ଆପଣଙ୍କୁ ମଧ୍ୟ ମିଳିବ। ସୁଯୋଗ ମଧ୍ୟ ଆପଣ ହାତକୁ ଆସିବ। ତେଣୁ ସେ ସୁଯୋଗ ହାତ ଛଡ଼ା ଆପଣ କରିବେ ନାହିଁ। ତା ସହିତ ଆପଣ ଯଦି କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ମଧ୍ୟ ଆପଣଙ୍କୁ ପ୍ରମୋସନ୍ ମିଳିବାର ଦେଖାଯାଉଛି। ବା ଆପଣଙ୍କୁ ଚାକିରି ପାଇଁ ଯଦି ଆପଣ ଟ୍ରାଏ କରୁଥିଲେ, ସରକାରୀ ଚାକିରି ଅପେକ୍ଷା ପ୍ରାଇଭେଟ୍ ସେକ୍ଟରରୁ ଚାକିରି ମଧ୍ୟ ଆପଣ ମିଳିପାରେ। ଯଦି ଆପଣ କେଉଁଠି ଇଣ୍ଟରଭ୍ୟୁ ଦେଇଥିଲେ ବା କିଛି କାର୍ଯ୍ୟ ପାଇଁ ଚେଷ୍ଟା କରୁଥିଲେ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବାର 2026ରେ ମଧ୍ୟ ଦେଖାଯାଉଛି। ବ୍ୟବସାୟ ଯଦି କରୁଥିବେ, ସହଯୋଗର ହାତ ମଧ୍ୟ ମିଳିବ। ନୂତନ କିଛି ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି 2026ରେ। 2025ରେ ଯେଉଁ ପ୍ଲାନିଂ ଆପଣ କରିଛନ୍ତି, 2026ରେ ତାର ଫଳବର୍ତ୍ତୀ କରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ଲାଭବାନ ହେବେ ଏବଂ ନୂଆ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। କ'ଣ ରହିବ ଆପଣଙ୍କର ପାରିବାରିକ ଓ ସମ୍ବନ୍ଧ? ପାରିବାରିକ ଜୀବନ ଯଦି ଦେଖିବା, ଆପଣଙ୍କ ପାଇଁ ଭଲ ରହିବାର ସମ୍ଭାବନା ଦେଖାଯାଉଛି। ମାନେ ପାରିବାରିକ ଜୀବନରେ ମଧ୍ୟ ଆପଣ ସୁଖ ରହିବେ। କିଛି ଅସୁବିଧା ନାହିଁ। ଏବଂ ବିଶେଷ କରି ସମୟ ଯେଉଁ ମଧ୍ୟଭାଗରେ ଆପଣଙ୍କର ସୁସମ୍ପର୍କ ମାନେ ପାରିବାରିକ ତ ସମ୍ପର୍କ ଭଲ ରହିବ, ସୁସମ୍ପର୍କ ବଢ଼ିବ। ବିଶେଷ କରି ସମ୍ପର୍କର କିଛି ଚୁକ୍ତି ହେବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ଅନମ୍ୟାରେଡ଼୍ ଅଛନ୍ତି, ନିଶ୍ଚିତ ଆପଣଙ୍କର ମ୍ୟାରେଜ୍ ଫାଇନାଲ୍ ହେବାର ଦେଖାଯାଉଛି। ଏବଂ ପୂର୍ବରୁ ଯଦି କୌଣସି ଜାଗାରେ ଆପଣଙ୍କର ସମ୍ବନ୍ଧ ଲାଗିଥିଲା ବା କୌଣସି କାରଣବଶତଃ ପାଇଁ ଭାଙ୍ଗି ଯାଇଥିଲା ବା କିଛି ସମସ୍ୟା ଆସିଥିଲା, ସେ କ୍ଷେତ୍ରରେ ମଧ୍ୟ ଭଲ ଫଳ ଦେଖାଯାଉଛି, ଆପଣଙ୍କର ସମ୍ପର୍କ ଯୋଡ଼ିପାରେ। କିନ୍ତୁ ଧୈର୍ଯ୍ୟ ଓ ବୁଦ୍ଧି ହିସାବରେ ଆପଣ କାର୍ଯ୍ୟ କରିବା ଉଚିତ। ଅଧୈର୍ଯ୍ୟ ହେଇକି କାର୍ଯ୍ୟ କରିବେ, ବୁଦ୍ଧି ବିବେକ ଖଟେଇବେ ନାହିଁ ଏବଂ ହଡ଼ବଡ଼େଇକି କିଛି କାର୍ଯ୍ୟ କରିବେ, ସମ୍ପର୍କ ମଧ୍ୟ ତିକ୍ତତା ଆସିପାରେ। କିନ୍ତୁ 2026ରେ ମଧ୍ୟ ଯେଉଁମାନେ ଅନମ୍ୟାରେଡ଼୍ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ମ୍ୟାରେଜ୍ ହେବାର ସମ୍ଭାବନା ଦେଖାଯାଉଛି। କ'ଣ ରହିବ ପ୍ରେମ ଓ ବିବାହିତ ଜୀବନ? ବିଶେଷ କରି ଆପଣ ଲଭ୍ ଓ ମ୍ୟାରେଜ୍ରେ ଟିକେ ଚ୍ୟାଲେଞ୍ଜ ଆସିପାରେ। ତାମାନେ ବିଶେଷ କରି ଛୋଟ ଛୋଟ କଥାକୁ ନେଇକି ଟିକେ ଅନବନ ହେଇପାରେ। ବଡ଼ ଧର ସେମିତି ସମସ୍ୟା ନାହିଁ, କିନ୍ତୁ ସମ୍ପର୍କକୁ ଯଦି ଠିକ୍ ଭାବେ ବୁଝିପାରିବେ, ଯଦି ଆପଣ ତାକୁ ଠିକ୍ ଭାବେ ତୁଲେଇ ପାରିବେ, ନିଶ୍ଚିତ ଆପଣ ଭଲ ରହିବ। ଧରନ୍ତୁ ଆପଣଙ୍କର ସ୍ୱାମୀ ଆପଣଙ୍କୁ କିଛି କହୁଛନ୍ତି, ସେ ରାଗରେ କୁହନ୍ତୁ ଭଲରେ କୁହନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବା ଆପଣ ମାନି ନିଅନ୍ତୁ ଯେ ଯେଉଁ ସ୍ୱାମୀ ଆପଣଙ୍କୁ କିଛି କହୁଛନ୍ତି ଆପଣ ଭଲ ପାଇଁ ହିଁ କହୁଥିବେ। ବା ଆପଣ ଯଦି ସ୍ୱାମୀ ଆପଣ ସ୍ତ୍ରୀ କିଛି ଜିନିଷ ମନା କରୁଛନ୍ତି ବା କିଛି ଆପଣଙ୍କୁ କହୁଛନ୍ତି ସେ କାମଟି ନ କରିବା ପାଇଁ, ତାହେଲେ ଆପଣ ଭାବିଛନ୍ତି କାର୍ଯ୍ୟ କରନ୍ତୁ। ଯଦି ଆପଣ ସଙ୍ଗେ ସଙ୍ଗେ ଆନ୍ସର୍ ଫେରାଇ ଦେବେ, ସଙ୍ଗେ ସଙ୍ଗେ ଯଦି ଆପଣ ତାଙ୍କ ସହିତ ଯୁକ୍ତିତର କରିବେ, ଝଗଡ଼ା କରିବେ, ତ ଅଟୋମେଟିକ୍ ପାରିବାରିକ ଜୀବନ ଆପଣଙ୍କ ଅଶାନ୍ତି ହେବ। ଲଭ୍ରେ ବି ମଧ୍ୟ ସେଇଭଳିଆ ଦେଖାଯାଉଛି। ବୁଝାମଣା ଆପଣ ଦୁଇ ଜଣ ଠିକ୍ ରଖନ୍ତୁ। ବୁଝାମଣା ଯଦି ଠିକ୍ ନ ରଖିବେ, ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ସୃଷ୍ଟି ହେବ ଏବଂ ବ୍ରେକଅପ୍ ଭଳିଆ ସମସ୍ୟା ମଧ୍ୟ ଦେଖାଯାଉଛି। ତେଣୁ ସେଥିପ୍ରତି ମଧ୍ୟ ଆପଣ ଟିକେ ବୁଝି ବିଚାରି କାର୍ଯ୍ୟ କରିବେ। ଯେଉଁମାନେ ବିବାହିତ ହୋଇଛନ୍ତି, ଯେଉଁମାନେ ମ୍ୟାରେଜ୍ ପର୍ସନ୍, ସେମାନଙ୍କ ପାଇଁ ମଧ୍ୟ ଟିକେ ହାଲକା ଅନୁଭବ କରିବେ। ମାନେ ପୂର୍ବରୁ ଯଦି କୌଣସି ବୈବାହିକ ଜୀବନର ଅଶାନ୍ତି, ଝଡ଼ ବା କଳି ଝଗଡ଼ା ଲାଗୁ ରହୁଥିଲା, ତାହା ଟିକେ 2026ରେ ଟିକେ ଆଶ୍ୱସ୍ତି ଖବର ମିଳିବ, ଶୁଭ ଖବର ରହିଛି। ମ୍ୟାରେଡ଼୍ ଲାଇଫ୍ରେ ମଧ୍ୟ ଆପଣଙ୍କ ପାଇଁ ଭଲ ଫଳ ପ୍ରାପ୍ତ ହେବ। କ'ଣ ରହିବା ଦରକାର ଆପଣଙ୍କର ସ୍ୱାସ୍ଥ୍ୟ? ସ୍ୱାସ୍ଥ୍ୟ କେମିତି ଆପଣ ରହିବ 2026ରେ? ସାଧାରଣତଃ ଯଦି ଦେଖିବା 2026ରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ଏବଂ ନିୟମିତ ଆପଣ ନିଜ ଶରୀର ପ୍ରତି ଯତ୍ନ ନିଅନ୍ତୁ। ଖାଦ୍ୟ ପାନୀୟ ହେଲା, ଅତ୍ୟଧିକ ଆମିଷ ଖାଇବା, ଆପଣ ଅତ୍ୟଧିକ ମାଦକ ଦ୍ରବ୍ୟ ବ୍ୟବହାର କରିବା ଏବଂ ସିଗାରେଟ୍ ଟାଣିବା, ମଦ ପିଇବା, ଏସବୁ ଜିନିଷରୁ ଟିକେ ଆପଣ ପରିତ୍ୟାଗ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ ଏବଂ ଖାଦ୍ୟକୁ ମଧ୍ୟ ଆପଣ ପରିବର୍ତ୍ତନ କରନ୍ତୁ। ଯଦି ଅତ୍ୟଧିକ ଆପଣ ମସଲାଯୁକ୍ତ ଖାଦ୍ୟ ଖାଉଥିବେ, ଅତ୍ୟଧିକ ଫାଷ୍ଟଫୁଡ଼୍ ଖାଉଥିବେ, ଜଙ୍କ ଫୁଡ଼୍ ଖାଉଥିବେ, ଅତ୍ୟଧିକ ନିଶା ଆପଣ ସେବନ କରୁଥିବେ, ତାହେଲେ ମଧ୍ୟ ବି ଆପଣ ସ୍ୱାସ୍ଥ୍ୟ ବିଗିଡ଼ିବ। ସ୍ୱାସ୍ଥ୍ୟ ତ ଭଲ ରହିଛି, କିନ୍ତୁ ଆପଣ ଜାଣିଶୁଣି ଯଦି ସ୍ୱାସ୍ଥ୍ୟକୁ ଖରାପ କରିବେ, ତାହେଲେ ସେଠି ଭଗବାନ ବି ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ତା ସହିତ କ'ଣ ଧ୍ୟାନ ଦେବା ଦରକାର 2026ରେ, ଯାହାକି ଆପଣ ପାଇଁ ଭଲ ରହିବ? ବିଶେଷ କରି ଆପଣ 2026ରେ ଟଙ୍କା ଆପଣ ବିନିଯୋଗ କରନ୍ତୁ, ମାନେ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ଏବଂ ଆକସ୍ମିକ ଖର୍ଚ୍ଚ ପ୍ରତି ସତର୍କ ରୁହନ୍ତୁ। ଅଚାନକ ଭାବେ କିଛି ଖର୍ଚ୍ଚାନ୍ତ ପଡ଼େ ଆସିବ ଏବଂ ଆପଣଙ୍କ ଟଙ୍କା ଖର୍ଚ୍ଚ ହୋଇଯିବ। ତେଣୁ ସେଇ ଅଚାନକ ଜାଗାରେ ଆପଣ ଟିକେ ବୁଝି ବିଚାରି ଖର୍ଚ୍ଚ କରିବେ। ତା ସହିତ ଯେଉଁ କାମ କ୍ଷେତ୍ରର ଆପଣ ରହିଛନ୍ତି, ବିଜନେସ୍ ହେଉ ଚାକିରି ହେଉ, ଶାନ୍ତ ଭାବରେ ଆଗକୁ ବଢ଼ନ୍ତୁ। ତାମାନେ କିଛି ସମସ୍ୟା ଆସିଲା, ସଡ଼ନଲି ଆପଣ କିଛି ଭାବିଦେବେ, ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯିବେ ଏବଂ ସେ କାମ ଆପଣଙ୍କ ପାଇଁ ଭୁଲ ସାବ୍ୟସ୍ତ ହେବ, ଯେଉଁଦ୍ୱାରା କି ଆପଣ ଟିକେ ବିଗିଡ଼ି ହେବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଯେକୌଣସି ସମସ୍ୟା ଆସୁଛି, ଟିକେ ବୁଝି ବିଚାରି କାର୍ଯ୍ୟ କରିବେ। ପରିବାର ସମ୍ବନ୍ଧରେ ଯେଉଁମାନଙ୍କ ସହିତ ରହିଛନ୍ତି, ତାଙ୍କ ସହିତ ସମ୍ମାନ ସହିତ ଆପଣ କଥାବାର୍ତ୍ତା କରନ୍ତୁ, ଭଲ ପାଇବା ରଖନ୍ତୁ, ସ୍ନେହ ରଖନ୍ତୁ, ଯାହାକି 2026 ଆପଣଙ୍କ ପାଇଁ ଭଲ ରହିବ। ଏବଂ ସ୍ୱାସ୍ଥ୍ୟ ତ ମୁଁ କହିସାରିଛି ଅଲରେଡ଼ି। ସ୍ୱାସ୍ଥ୍ୟ ପ୍ରତି ଆପଣ ନିହାତି ଧ୍ୟାନ ଦିଅନ୍ତୁ। 2026ରେ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଯଦି ଜାଣିଶୁଣି ଆପଣ ସ୍ୱାସ୍ଥ୍ୟ ଖରାପ କରିବେ, ନିଶ୍ଚିତ ଆପଣ ସ୍ୱାସ୍ଥ୍ୟ ବିଗିଡ଼ିବ ଏବଂ ସ୍ୱାସ୍ଥ୍ୟ ଖରାପ ହେବା ଦରକାର। କ'ଣ ଆପଣ ପ୍ରତିକାର କରିବା ଦରକାର ଯେଉଁଟାକି 2026ରେ ଆପଣଙ୍କ ପାଇଁ ବର୍ଷଟି ଭଲରେ କଟିବ। ବିଶେଷ କରି ମୁଁ କହି ରଖେ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର ଓ ଗୁରୁବାର। ତେଣୁ ଏଇ ଦୁଇଟି ବାରରେ ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କ ପାଇଁ ଶୁଭ ରହିବ, ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ ଯେଉଁ ଯାତ୍ରା କରିବେ, ନିଶ୍ଚିତ ଏ ଦୁଇଟି ବାରରେ ଆପଣଙ୍କ ପାଇଁ ଭଲ ରହିବ। ଘାତ ବାର ଆପଣଙ୍କ ପାଇଁ ହେଉଛି ରବିବାର। ତେଣୁ ଏହି ଦିନ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟମନସ୍କ ହେବେ ନାହିଁ। ଏବଂ ରବିବାର ଦିନ ମଧ୍ୟ ଦୂରଯାତ୍ରା ଆପଣଙ୍କ ପାଇଁ ବିପଦ ହୋଇପାରେ, ତେଣୁ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଘାତ ତିଥି ହେଉଛି ପ୍ରତିପଦ, ଷଷ୍ଠୀ ଓ ଏକାଦଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଓ ନାଲି କଲର୍। ତେଣୁ ଏଇ ଦୁଇଟି ରଙ୍ଗର କପଡ଼ା, ବସ୍ତ୍ର, ଗାଡ଼ି, ମୋବାଇଲ ଏବଂ ରୁମାଲ ଏଇ ଜିନିଷ ଆପଣ ଯଦି ବ୍ୟବହାର କରୁଛନ୍ତି, ଏ ନିହାତି ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ଲେଖି ରଖନ୍ତୁ 1, 6, 8, 9। ଏହି ଚାରୋଟି ନମ୍ବର ଯଦି ମୋବାଇଲ ଆପଣ ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ, ବା ଗାଡ଼ି ନମ୍ବର ଯଦି ଆପଣ ଏଇ ନମ୍ବର ବ୍ୟବହାର କରୁଛନ୍ତି ଶୁଭ ରହିବ। ଶୁଭରତ୍ନ ମନେ ରଖନ୍ତୁ, ଯଦି ଆପଣ ଜେମ୍ ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ବା ଆପଣ ପିନ୍ଧିଛନ୍ତି, ଆପଣ ପାଇଁ ଶୁଭରତ୍ନ ହେଉଛି ପ୍ରବାଳ ବା ରେଡ୍ କରାଳ, ଯାହାକୁ ଇଂଲିଶରେ କୁହାଯାଏ। ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଘାତ ଚନ୍ଦ୍ର ମେଷ ଚନ୍ଦ୍ର। ଆପଣଙ୍କର ଇଷ୍ଟ ଦେବ ନୃସିଂହ ଭଗବାନ, ନୃସିଂହ ଭଗବାନଙ୍କର ପ୍ରତିମୂର୍ତ୍ତି ବା ଫଟୋ ରଖି ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ବା ଯଦି କୌଣସି ମନ୍ଦିର ରହିଛି ନୃସିଂହ ଭଗବାନଙ୍କର ମନ୍ଦିର ଆପଣଙ୍କ ଘରେ ପାଖାପାଖି, ଆପଣ ତାଙ୍କର ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବର୍ଷ ଆରମ୍ଭରୁ ମଧ୍ୟ ଆପଣ ନିଶ୍ଚିତ ନୃସିଂହ ଭଗବାନଙ୍କ ଦର୍ଶନ କରନ୍ତୁ, ଇଏ ଅତି ଉତ୍ତମ ରହିବ। ଆପଣଙ୍କ ପାଇଁ ଦେବୀ ହେଉଛନ୍ତି ମା ବଗାଳମୁଖୀ। ଆପଣଙ୍କ ଜୀବନରେ ଯଦି କିଛି ପରିବର୍ତ୍ତନ ଆସିବ, ମାତା ବଗାଳମୁଖୀଙ୍କର ଯଦି ଆରାଧନା ପୂଜା ଆପଣ କରିବେ, ଦର୍ଶନ କରିବେ, ଏ ଅତି ଉତ୍ତମ ରହିବ। ଏବଂ ବିଶେଷ କରି ଆପଣ ଯେମିତି ଜାଣନ୍ତି, ମାତା ବଗାଳମୁଖୀ ଶତ୍ରୁମାନଙ୍କୁ ସବୁବେଳେ ଦମନ କରିଥାନ୍ତି। କାରଣ ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ଶତ୍ରୁ ସବୁବେଳେ ଲାଗି ରହନ୍ତି। ତେଣୁ ଯଦି ଆପଣ ମାତା ବଗାଳମୁଖୀଙ୍କର ଦର୍ଶନ ବା ତାଙ୍କର ଆରାଧନା ଭକ୍ତି କରିବେ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଦୁଃଖ ଦୂର ହେବ। ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ନିଜ ସକ୍ଷମ ଅନୁସାରେ ଆପଣ କିଛି ଟଙ୍କା ଖାଇବା ପ୍ରତ୍ୟେକ ଦିନ ଡୋନେଟ୍ କରନ୍ତୁ। ଆପଣ 5 ଟଙ୍କା ହେଉ, 50 ଟଙ୍କା ହେଉ କି 50,000 ହେଉ, ଯାହା ଆପଣଙ୍କର ସକ୍ଷମ ପ୍ରତ୍ୟେକ ଦିନ ଆପଣ ଡୋନେଟ୍ କରନ୍ତୁ। ପଇସା ହେଉ, ଖାଦ୍ୟ ହେଉ, ବସ୍ତ୍ର ହେଉ, ଯାହା ଆପଣ ସକ୍ଷମ ପାରିବେ। ଏବଂ ବାପାଙ୍କର ଆଶୀର୍ବାଦ ସବୁବେଳେ ନେଇକି ଆପଣ କାର୍ଯ୍ୟ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବା ଘରେ ଯେଉଁମାନେ ବଡ଼ ଅଛନ୍ତି ଆପଣଙ୍କ ବୟସରେ, ତାଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ। ଏବଂ ମୁଁ ଆଶା କରୁଛି 2026 ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ ସୁଖ ହିଁ ଆଣୁ। ଏବଂ ପ୍ରାୟତଃ ଯଦି ଦେଖିବା 2026ରେ ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ସୁଖ ହିଁ ରହିବ। ତେଣୁ ଏଥିରେ କିଛି ଟେନସନ୍ ନେବାର ନାହିଁ କି ଭାଙ୍ଗି ପଡ଼ିବାର ନାହିଁ। ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ନିଜର ଇଷ୍ଟ ଦେବଙ୍କ ଉପରେ ଭରସା ରଖନ୍ତୁ ଏବଂ ଦେବାଦିଦେବ ମହାଦେବଙ୍କର ଭରସା ନିଶ୍ଚିତ ରଖନ୍ତୁ। ଆପଣଙ୍କ ଜୀବନ ସୁଖମୟ ରହିବ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ର ନମ୍ବର ରହିଛି, ବା ଆପଣଙ୍କ ଜୀବନରେ କିଛି ସମସ୍ୟା, କିଛି ଦୁଃଖ ବା କିଛି ପ୍ରତିକାର ଚାହୁଁଛନ୍ତି, ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମୟ, ଆପଣଙ୍କ ଯେଉଁ ସମସ୍ୟା ରହିଛି ତା ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଚ୍ୟାନେଲରେ ବହୁତ ଭିଡ଼ିଓ ରହିଛି, ଆଗକୁ ମଧ୍ୟ ବହୁତ ଭିଡ଼ିଓ ଆସିବ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।